ଦେଖନ୍ତୁ ଏଥିରେ ଯାହା ଏଇ ଗୋଟେ ନକଲି ଜିନିଷ ଅଛେ ନା, ପନିର ପାଇଁ ଦରକାର ଆପଣଙ୍କର କଞ୍ଚାମାଲ ଭିତରେ ରହୁଛି ଆପଣଙ୍କର ୱେଷ୍ଟେଜ୍ ମିଲ୍କ, ଗ୍ଲିସେରିନ୍, ମଇଦା ଏବଂ ଷ୍ଟେରିକ୍ ଏସିଡ୍, ତା ସାଙ୍ଗରେ ଆପଣଙ୍କର ଅନ୍ୟାନ୍ୟ ସବୁ ୟୁରିଆ ରହୁଛି। ତେଣୁ ଏସବୁ ସମିଶ୍ରଣ ହେଇକିରି ଏଇଟା ତିଆରି କରୁଛନ୍ତି ସେମାନେ। ତେଣୁ ସେୟାର କରି ମାର୍କେଟକୁ ବହୁତ କମ୍ ରେଟ୍ରେ ଛାଡ଼ି ଦେଉଛନ୍ତି। ତେଣୁ ବେପାରୀମାନେ ଏଥିରେ ନେଇକିରି ଏମାନେ ତାଙ୍କର ମିଠା ପ୍ରସ୍ତୁତ କରି ଲୋକଙ୍କୁ ଭେଜାଲ ବିକି ଆରମ୍ଭ କରୁଛନ୍ତି। ଆଉ ଆପଣ ଯାଞ୍ଚ କଲେ ଆଦୃ କ'ଣ ଲୋକଙ୍କ ଦ୍ୱାରା କ୍ଷତି ହେବ ଯେତେବେଳେ ଏ ଯେଉଁ ଆସୁଛି ଖାଦ୍ୟ ସାମଗ୍ରୀ ଦେଖିବା ଆଗରୁ ତେଲ ମସଲା ହେଉଥିଲା, ଏବେ ପନିର, ପନିର ତ ଅନେକ ମିଠା ଦୋକାନ ମଧ୍ୟ ବ୍ୟବହାର କରାଯାଉଛି, ଇଏ କେତେ କ୍ଷତିକାରକ ହେବ ଦେହ ପାଇଁ? ଦେଖନ୍ତୁ ଏଇଟା ଯେହେତୁ ଆମେ ପାଟି ପାଟେ ଖାଉଛେ ଏ ଜିନିଷଟା, ତେଣୁ ଏଇଟା ନିଶ୍ଚିନ୍ତ ଆପଣ ଆମର ଗ୍ୟାଷ୍ଟ୍ରୋଇଣ୍ଟାଇନାଲ ଆମର ଯେଉଁଟା ଖାଦ୍ୟ ନଳୀ ଅନ୍ତନଳୀର ହଜମ ସିଷ୍ଟମ, ଲିଭର, କିଡ଼ନୀ ଇଏ ଉପରେ ବହୁତ ବ୍ୟାଡ଼ ଇମ୍ପାକ୍ଟ ପଡ଼ିବ ଏବଂ କ୍ରୋନିକ ଖାଇଲେ ବହୁତ ପ୍ରକାର ବିଭିନ୍ନ ପ୍ରକାର ରୋଗ ଏଇଟା ହେବ।